ପବିତ୍ର ପୁରୀ ଧାମରେ ରହୁଥିଲେ ଜଣେ ଗରିବ ମହିଳା। ତାଙ୍କ ନାମ ଥିଲା ବାସନ୍ତୀ। ସେ ପ୍ରତିଦିନ ସକାଳୁ ଉଠି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଖପାଖ ସଫା କରୁଥିଲେ। ସେ ସବୁବେଳେ କହୁଥିଲେ, ହେ ପ୍ରଭୁ ଜଗନ୍ନାଥ, ମୋ ସେବାରେ ଯଦି କିଛି ଭୁଲ ରହିଯାଏ ତାହେଲେ ମୋତେ କ୍ଷମା କରିଦେବେ। ସେ ଅତ୍ୟନ୍ତ ଗରିବ ଥିଲେ। ଛୋଟ ଏକ କୁଟୀରରେ ରହୁଥିଲେ। ଯେଉଁଦିନ ଯାହା ମିଳିଲା ଆନନ୍ଦରେ ଖାଉଥିଲେ। ତଥାପି ତାଙ୍କ ମନରେ କିଛି ଦୁଃଖ ନଥିଲା। କାରଣ ସେ ଭାବୁଥିଲେ ଯାହା ଜଗନ୍ନାଥଙ୍କର ଇଚ୍ଛା। ଦିନେ ପ୍ରବଳ ବର୍ଷା ହେଲା। ବଡ଼ ଦାଣ୍ଡ କାଦୁଅ ହୋଇଗଲା। ଭକ୍ତମାନେ ଯିବା ଆସିବାରେ ଅସୁବିଧା ହେଲା। ଏହା ଦେଖି ବାସନ୍ତୀ ଭାରି ଦୁଃଖ ହେଲା। ସେ ବର୍ଷାରେ ଭିଜି ଭିଜି ସଫା କରିବାକୁ ଲାଗିଲେ। ଲୋକମାନେ ତାକୁ କହିଲେ, ଏତେ କଷ୍ଟ କାହିଁକି କରୁଛୁ? ତୋତେ ଏଥିରୁ କ'ଣ ମିଳିବ? ବାସନ୍ତୀ ହସି ହସି କହିଲେ, ଭକ୍ତମାନେ ଯଦି ଅସୁବିଧାରେ ପଡ଼ିବେ ପ୍ରଭୁ ମୋ ଉପରେ ରାଗିବେ। ଭକ୍ତମାନେ ଯଦି ଖୁସି ହେବେ ପ୍ରଭୁ ମୋ ଉପରେ ଖୁସି ହେବେ। ଏହା କହି ସଫା କରିବାରେ ଲାଗିଲେ। ସେଦିନ ସେ ଥକି ପଡ଼ିଥିଲେ। ରାତିରେ ଖାଇବା ପାଇଁ କିଛି ନଥିଲା। ସେ ଭୋକରେ ଶୋଇ ପଡ଼ିଲେ। ସେ ରାତିରେ ମୁଖ୍ୟ ପୂଜାରୀଙ୍କୁ ଅଦ୍ଭୁତ ସ୍ୱପ୍ନ ହେଲା। ଜଗନ୍ନାଥ କହିଲେ, ମୋର ପ୍ରିୟ ଭକ୍ତ ବାସନ୍ତୀ ଆଜି ଭୋକରେ ଶୋଇଛି। ସେ ଦିନସାରା ବାଟ ସଫା କରୁଥିଲା। ଆଉ ତୁମେ ତାକୁ ମହାପ୍ରସାଦ ଦେଲ ନାହିଁ। ପୂଜାରୀଙ୍କ ନିଦ ଭାଙ୍ଗିଗଲା। ପରଦିନ ସକାଳୁ ପଚାରି ପଚାରି ବାସନ୍ତୀଙ୍କ ଘରକୁ ଗଲେ। ମହାପ୍ରସାଦ ଦେଇ କହିଲେ, ତୁମେ ସାଧାରଣ ମଣିଷ ନୁହେଁ ବାସନ୍ତୀ। ତୁମ ସେବାରେ ପ୍ରଭୁ ସନ୍ତୁଷ୍ଟ। ପ୍ରଭୁ ସ୍ୱୟଂ ତୁମକୁ ଏ ମହାପ୍ରସାଦ ଦେଇଛନ୍ତି। ଏହା ଶୁଣି ବାସନ୍ତୀ ଆଖିରୁ ଲୁହ ଝରିଗଲା। ସେ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଏ ତୁଚ୍ଛ ଗରିବ ଉପରେ ଆପଣଙ୍କର ଏତେ କୃପା। ଯଦି ଆପଣ ବି ଭାବୁଥାନ୍ତି ଭଗବାନ ଡାକ ଶୁଣନ୍ତି ବୋଲି, ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।